ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ କେମିତି ଆସିଥିଲେ, କାହିଁକି ସେ ଅଧାଗଢ଼ା ରହିଗଲେ, ଆସନ୍ତୁ ଏହି ଅଦ୍ଭୁତ ରହସ୍ୟ ବିଷୟରେ ଜାଣିବା। ପୁରାତନ କାଳରେ ମାଳବ ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ପରମ ବିଷ୍ଣୁ ଭକ୍ତ ରାଜା ଥିଲେ। ତାଙ୍କର ଏକମାତ୍ର ଇଚ୍ଛା ଥିଲା ଭଗବାନଙ୍କ ସାକ୍ଷାତ ଦର୍ଶନ। ଦିନେ ରାତି ସ୍ୱପ୍ନରେ ସେ ଦିବ୍ୟ ଆଦେଶ ପାଇଲେ ଯେ ନୀଳଗିରି ପର୍ବତରେ ଭଗବାନ ନୀଳମାଧବ ରୂପରେ ବିରାଜମାନ ହେଇଛନ୍ତି। ରାଜା ତୁରନ୍ତ ତାଙ୍କର ପୁରୋହିତ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଖୋଜରେ ପଠାଇଲେ। ବିଦ୍ୟାପତି ନୀଳଗିରି ପହଞ୍ଚି ଶବର ରାଜା ବିଶ୍ୱବସୁଙ୍କୁ ଭେଟିଲେ। ବିଶ୍ୱବସୁ ଗୋପନରେ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରୁଥିଲେ। ବହୁ ଅନୁରୋଧ ପରେ ସେ ବିଦ୍ୟାପତିଙ୍କୁ ଆଖିରେ ପଟି ବାନ୍ଧି ସେଠାକୁ ନେଲେ। କିନ୍ତୁ ବିଦ୍ୟାପତି ଚତୁରତାର ସହ ସୋରିଷ ମଞ୍ଜି ପକାଇ ରାସ୍ତା ଚିହ୍ନଟ କରିଦେଲେ। ପରେ ରାଜା ସେଠାକୁ ପହଞ୍ଚିଲେ, କିନ୍ତୁ ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ସ୍ୱପ୍ନରେ ସେ ଶୋଇଥିବା ବେଳେ ଆକାଶବାଣୀ ହେଲା, ସମୁଦ୍ରରେ ଏକ ଦିବ୍ୟ କାଠଗଣ୍ଡି ଭାସି ଆସୁଛି, ସେଇଥିରୁ ମୋର ରୂପ ଗଢ଼ାଯିବ। ରାଜା ସମୁଦ୍ର କୂଳକୁ ଯାଇ ଦେଖିଲେ, ସତକୁ ସତ ଏକ ଶଙ୍ଖ ଚକ୍ର ଚିହ୍ନିତ ଏକ ଦିବ୍ୟ କାଠଗଣ୍ଡି ଭାସି ଆସୁଛି। ଦେବଶିଳ୍ପୀ ବିଶ୍ୱକର୍ମା ବୃଦ୍ଧ ବଢ଼େଇ ବେଶରେ ଆସି କାଠଗଣ୍ଡିରୁ ମୂର୍ତ୍ତି ନିର୍ମାଣ କଥା ରାଜାଙ୍କୁ କହିଲେ। ସେ କହିଲେ, ମୁଁ 21 ଦିନ ମଧ୍ୟରେ ମୂର୍ତ୍ତି ତିଆରି କରିବି, କିନ୍ତୁ କେହି ଦ୍ୱାର ଖୋଲିବେ ନାହିଁ। କାମ ଆରମ୍ଭ ହେଲା, କିନ୍ତୁ 15 ଦିନ ପରେ ଭିତରୁ ଆଉ ଠକ୍ ଠକ୍ ଶବ୍ଦ ଶୁଣାଗଲା ନାହିଁ। ରାଣୀ ଗୁଣ୍ଡିଚା ଚିନ୍ତିତ ହେଲେ। ସେଇ ଚିନ୍ତାରେ ରାଜା ଦ୍ୱାର ଖୋଲିଦେଲେ। ଦେଖିଲେ, ଭିତରେ ବଢ଼େଇ ନାହିଁ ଏବଂ ମୂର୍ତ୍ତି ଗୁଡ଼ିକ ଅଧାଗଢ଼ା ଅବସ୍ଥାରେ ରହିଛି। ରାଜା ଅତ୍ୟନ୍ତ ଅନୁତାପ କଲେ। ସେଦିନ ରାଜାଙ୍କୁ ଭଗବାନ ସ୍ୱପ୍ନରେ ଆସି କହିଲେ, ମୁଁ ଏଇ ରୂପରେ ହିଁ ପୂଜା ପାଇବି। ଏହିଭଳି ଭାବରେ ଅଧାଗଢ଼ା ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ପୁରୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି।